ପିଲାମାନେ ପକ୍ଷୀ ଦେଖିଛ? କଣ କଣ ପକ୍ଷୀ ଦେଖିଛ? କାଉ, ପାରା, ବଗ, ଆଉ କଣ? ଶୁଆ, ଓଟ ପକ୍ଷୀ। ହଁ, ଓଟ ପକ୍ଷୀ, ଓଟ ପକ୍ଷୀ, ମୟୂର, ବଗ। ପକ୍ଷୀ କଣ କରେ? ପକ୍ଷୀ ପକ୍ଷୀ ଉଡେ, ଆକାଶରେ ଉଡେ ପକ୍ଷୀ। ଉଡେ। ଗୋଟେ ପକ୍ଷୀ ନାଁ କହିଲ? କାଉ। କାଉ। ତମେ ଗୋଟେ କୁହ, ଗୋଟେ ପକ୍ଷୀ ନାଁ କୁହ। ବଗ। ବଗ। ଏଟା କାଉ। ଆଉ ପକ୍ଷୀ ନାଁ ଜାଣିଛ? ଆଉ ମୟୂର। ମୟୂର। ଆଉ ଗୋଟେ ପକ୍ଷୀ ନାଁ କୁହ। ବଣି ଚଢେଇ। ବଣି ଚଢେଇ। ଶୁଆ। ଶୁଆ ଗୋଟେ ପକ୍ଷୀ ନୁହଁ, ଶୁଆ। କାଉ। କୁକୁଡ଼ା। ପିଲା ଦେଖ, ମୁଁ ଗୋଟେ ଏଇ କୁହ, ଏଇଟା କୋଉ ପକ୍ଷୀ? ବଡ ପାଟିରେ କହିଦିଅ। କାଉ। ଇଏ କଣ କରେ? ସକାଳୁ ଉଠିକି କା କା ବୋବେଇକିରି ଲୋକମାନଙ୍କୁ ଉଠାଇ ଦିଏ। ଏହାର ରଙ୍ଗ କଳା। ତମେ କୁହ, ଏଇଟା କଣ କୋଉ ପକ୍ଷୀ? ଏଇଟା ବଗ। ଆର ରଙ୍ଗ କେମିତିଆ? ଧଳା। ଇଏ କଣ ଖାଇବାକୁ ଭଲ ପାଏ? ମାଛ। ମାଛ ଚୋରି କରିକି ଖାଇଦିଏ ବଗ। କୁହ, ଏଇଟା କଣ? କୁକୁଡ଼ା। କାଠ ହଣା ଚଢେଇ। ଏଇଟା ଗଛରେ ଚଢିକିରି କାଠ ଆଣିଥାଏ ହେଲା। ଏଇଟା କୁକୁଡ଼ା। କୁକୁଡ଼ା। କୁକୁଡ଼ା କଣ କରେ? କୁକୁଡ଼ା ଅଣ୍ଡା ଦିଏ। ଅଣ୍ଡା କିଏ ଖାଆନ୍ତି? ଆମେ ଖାଉ। ଅଣ୍ଡା ଖାଇଲେ କଣ ହବ? ଶକ୍ତି ହବ। ମୁଣ୍ଡର ବୁଦ୍ଧି ହବ, ମାନେ ମୁଣ୍ଡରେ ବୁଦ୍ଧି ଅଧିକ ହବ, ସ୍ମରଣ ଶକ୍ତି ବି ବଢିବ। ତାହେଲେ ଅଣ୍ଡା ଆମେ ଖାଇବା କି ନାହିଁ? ପିଲାମାନେ, ଆଜି ଆମେ ଗୋଟେ ପକ୍ଷୀ ଦେହରେ ଗୋଟେ ଖେଳ ଖେଳିବା। ମୁଁ କହିବି ଯେତେବେଳେ ପକ୍ଷୀର ନାଁ, ତମେ କହିବ ଫୁର୍। ଯେତେବେଳେ ପଶୁ ନାଁ କହିବି, ସେତେବେଳେ ଚୁପ୍ ହେଇକି ରହିଯିବ ହେଲା। କହିବ ଏଥର କାଉ, କୁକୁଡ଼ା, ବଗ, ଗାଈ, ବତକ, କାଠହଣା ଚଢେଇ, ପାରା, ଷଣ୍ଢ। ଭୁଲ କହିଦେଲେ ରେ। ଖେଳଟା ଭଲ ଲାଗିଲା? ମଜା ଆସିଲା? ସବୁ ପିଲାଙ୍କୁ ଭଲ ଲାଗିଲା? ତାହେଲେ ଏବେ ଆମେ ଘରକୁ ଯିବା।